আজি সকালৰ কিছু বড় খবৰ ৰৈছি ভিডিওটি শেষ পৰ্যন্ত দেখন্তু আপোনাক ৰিকুৱেষ্ট কি টিকি সময় দেই দেশ বিদেশ তথা ৰাজ্যৰ গুৰুত্বপূৰ্ণ খবৰ দেখন্তু যাহা ফলৰে আপোন সব মুখ্য খবৰ গুৰক জানি পাৰিবে আপোনাক ভলে পাইবা দিয়ন্তু ভিডিওକୁ লাইক কমেন্ট কৰন্তু সাঙ্গ সাথী মানକୁ শেয়ার কৰন্তু যদি আপোন আমো চেনেলৰে নুৱা আছନ୍ତି তেলে আমো চেনেলକୁ সাবস্ক্রাইব কৰন্তু ও পাখৰ থিবা বেল আইকনକୁ প্ৰেছ কৰি অল নোটিফিকেশনକୁ ক্লিক কৰন্তু ও যাহা ফলৰে আপোন ভিডিও পোষ্ট কৰিলে আপোনাক পাখକୁ নোটিফিকেশন যিব চলন্তু জানিবা আজিৰ বড় খবৰ গুড়াক ফাস্ট নিউজ বায়ুৰে সহজৰে বাপুচি কৰোনা ভাইৰাস অধ্যয়নৰ সামনাକୁ আছিলা 10টি দাবী ভাৰতৰ সম্প্ৰতি কৰোনা ভাইৰাস মহামাৰীৰ প্ৰকোপ দ্ৰুত গতিৰে ব্যাপিবাৰে লাগিছি কেৱল ভাৰত নহয় বিশ্বৰ অনেক দেশৰ কৰোনাৰ দ্বিতীয় আৰু তৃতীয় লহৰ দেখিবাক মিলিছি সময়ৰ সৈতে ইয়াৰ সংক্ৰমণ ৰোগ নিজৰ ৰূপ বদলাইবাৰে লাগিছি এই মাৰাত্মক ৰোগৰ বঞ্চিব পাই অনেক ভেকচিন আসি সাৰিছি তথাপি কৰোনাক নে এমিতি অনেক গুৰুত্বপূৰ্ণ প্ৰশ্ন উংকি মাৰুছি যাৰ উত্তৰ এবে মধ্য বাকী ৰহুছি এমিতি এক প্ৰশ্ন হেউছি যে ভাইৰাছ এতে দ্ৰুত গতিৰে কেমিতি ব্যাপুছি দ্ৰুত গতিৰে বঢ়ুথিবা আক্ৰান্তক সংখ্যা দেখিলে মনৰে এই প্ৰশ্ন আসুছি যে কোন এই ভাইৰাছ বায়ুৰে ব্যাপি সাৰিছি প্ৰতিষ্ঠিত মেডিকাল জৰ্ণাল দ লাইচেন্স ছপিথিবা এক অধ্যয়নৰ ইয়াৰ দাবী কৰাযাইছি যে অধিকাংশ সংক্ৰমণ বায়ু জৰিয়তে ব্যাপুছি এই দাবীক প্ৰমাণিত কৰিব অধ্যয়নৰ 10টি কাৰণ দৰ্শাইছি দুই নম্বৰ খবৰ হৰ্ষন নদীৰ মিলিলা মূড় ভাৰতীয় বৈজ্ঞানিকৰ মৃতদেহ ক্ৰিপ্ট' কৰেন্সি আৰু আৰ্টিফিচিয়েল ইলেক্ট্ৰনিক্স ক্ষেত্ৰৰ কাৰ্যৰত ভাৰতীয় মূল তথা 31 বৰ্ষ গণিতজ্ঞ শুভ্ৰ বিশ্বাসৰ মৃতদেহ নিউয়ৰ্কৰ এক নদীৰ মিলিছি মিডিয়া ৰিপৰ্টৰে কোৱা হৈছে যে শুভ্ৰমক সম্ভৱতঃ মানসিক বেমাৰী থিলা পুলিচ সূত্ৰৰ মোতাবিক তাৰ মৃত্যু পছৰে কোনোবা ষড়যন্ত্ৰ হৈথিবাৰ প্ৰমাণ মিলি নাহি তাৰ বেমাৰী কাৰণ সেই নিয়া লগাইবা আৰু খোলা স্থানৰে ছুৰী দেখাইবা বুলি অজীৱ কাৰনামা কৰুথিলে ইয়াকু নে সেই ৰহুথিবা ছচাইটি মেনেজমেণ্ট মধ্য তাক বাহাৰ কৰিব অভিযোগ হৈছিলা শুভ্ৰংক ভাই বিশ্বজিত সুভাষ তাঁক মৃত্যুক নে কৈছন্তি যে শুভ্ৰংক মৃত্যুৰে তাঁক পৰিবাৰ ভাঙি পৰিছি শুভ্ৰ মানসিক বেমাৰীৰে পীড়িত থিলে পৰিবাৰ তাঁক এথিৰ বাহিৰিবাক বহুত চেষ্টা কৰিলে হেলে সেই এথিৰ বাহিৰি পাৰ নথিলে ক্ৰিপ্ট' কৰেন্সি আৰু আৰ্টিফিচিয়েল ইলেক্ট্ৰনিক্সৰে শুভ্ৰ নিজ কেৰিয়াৰ কৰিব সৈতে সেইথিৰে এক্সপৰ্ট হৈ যাইছিলে গোটেই বৰ্ষ পূৰ্বে তাঁকৰ ব্যৱহাৰে পৰিৱৰ্তন হৈছিলা সে সমস্ত খৰাপ ব্যৱহাৰ কৰিব লাগুলে এই কাৰণে তাঁকৰ মৃত্যু হৈছিবা জনা পৰিছে তিন নম্বৰ খবৰ কড়াকড়ি কৰোণা পৰে বি সুধুনি নিস্থিতি মহাৰাষ্ট্ৰ 24 ঘণ্টাৰে 60,000 দেশৰে বেকাবু কৰোণা সংক্ৰমণ দেশৰ সৰ্বাধিক প্ৰভাৱিত ৰাজ্য তথা মহাৰাষ্ট্ৰ 24 ঘণ্টাৰে 60,000 নতুন কৰোণা সংক্ৰমণ চিহ্নট হৈছন্তি ইয়াৰ সৈতে 340 লোকৰ জীৱন মধ্য নেইছি কৰোণা ভূতাণু ৰাজ্যৰে কৰোণা সংক্ৰমিতৰ সংখ্যা 36 লক্ষ পাৰ কৰিছে ৰাজ্য ৰাজধানী মুম্বাইৰে গোটেই দিনৰে 8,803 নতুন মামলা মিলিবা বুলি 50 জনক মৃত্যু হৈছে ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବଢି ବଢି ଚାଲିଛି ରାଜଧାନୀରେ ଶୁକ୍ରବାର 19,488 ନୂତନ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 1,141 ଜଣଙ୍କ ଜୀବନ ମଧ୍ୟ ଯାଇଛି ଜଣେ ଭାଇରୋଲୋଜିଙ୍କ ମତରେ ଦେଶରେ କରୋନାର ଦ୍ୱିତୀୟ ଲହର ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ ଏହାପରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ପାର ହେବାର ମଧ୍ୟ ସମ୍ଭାବନା ରହୁଛି କହି ରଖୁଛି ଯେ ବୁଧବାର ଦେଶରେ ରେକର୍ଡ ସଂଖ୍ୟାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ଅଧିକ ପ୍ରଭାବିତ ରାଜ୍ୟ ସେଠାରେ ବିଭିନ୍ନ କଟକଣା ଏତେ ସତ୍ତ୍ୱେ କରୋନା ସଂଖ୍ୟକ ଚିହ୍ନଟ ହେବା ସରକାରଙ୍କ ନିଦ ମଧ୍ୟ ହଜାଇ ଦେଇଛି ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଦିଲ୍ଲୀ ହେଉ କି ମହାରାଷ୍ଟ୍ର ସବୁଠି କଟକଣା କଳା କିନ୍ତୁ ସୁଦୂରୁନି ସ୍ଥିତି ସଂକ୍ରମଣ ବଢ଼ୁଛି ସିନା କମିବାର ନା ଧରୁନି ଆଗକୁ ମଧ୍ୟ ସ୍ଥିତି ବିଗିଡ଼ି ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହୋଇ ବସିଗଲାଣି 4 ନମ୍ବର ଖବର ପଶ୍ଚିମବଙ୍ଗ ନିର୍ବାଚନ ଭୋଟ ପୂର୍ବରୁ ପରଲୋକରେ ବିଧାୟକ ପ୍ରାର୍ଥୀ ପଶ୍ଚିମବଙ୍ଗ ନିର୍ବାଚନ ଚାଲୁ ରହୁଛି ଏଥିମଧ୍ୟରେ ରେଗୁଲେସନ ସ୍ପେଶାଲିଟାର ପାର୍ଟିର ଜଣେ ବିଧାୟକ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ସେ ପୂର୍ବରୁ କରୋନାରେ ଆକ୍ରାନ୍ତ ଥିଲେ ସୂଚନା ମୁତାବକ ରେଗୁଲେସନ ସ୍ପେଶାଲ ପାର୍ଟିର ବିଧାୟକ ତଥା ପ୍ରଦୀପ କୁମାର ନନ୍ଦୀ 4 ଦିନ ତଳେ କରୋନାର ଆକ୍ରାନ୍ତରେ ଚିହ୍ନଟ ହୋଇଥିଲେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ହେଲେ ଶୁକ୍ରବାର ତାଙ୍କ ପରଲୋକ ଘଟିଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ପକ୍ଷରୁ ସୂଚନା ଦିଆଯାଇଛି ମୁର୍ଶିଦାବାଦ ଜିଲ୍ଲାର ଜଙ୍ଗିପୁର ବିଧାନସଭା ଆସନରୁ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ହୋଇଥିଲେ କୋଭିଡ୍ରେ ଆକ୍ରାନ୍ତ ହେବା ପରେ ସେ ଘରୋଇ ସଙ୍ଗରୋଧରେ ରହିଥିଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ ଗୁରୁବାର ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଥିଲା ହେଲେ ଆଜି ସନ୍ଧ୍ୟା 6ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ତେବେ ବିଧାନସଭା ନିର୍ବାଚନ ସମୟରେ ଆଉ କିଛି ନେତା କୋଭିଡ୍ ପଜିଟିଭ୍ ହୋଇ ଘରୋଇ ସଙ୍ଗରୋଧରେ ମଧ୍ୟ ରହୁଛନ୍ତି 5 ନମ୍ବର ଖବର ଛତିଶଗଡ଼ ଓଡ଼ିଶା ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ ପାଇଁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଚଳାଚଳ କରୁଥିବା ଟ୍ରେନ୍ ବାତିଲ ପାଇଁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପକ ମାତ୍ରାରେ ବୃଦ୍ଧି ପାଉଥିବାରୁ
ଟ୍ରେନ୍ ଚଳାଚଳ ବାତିଲ ପାଇଁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଛତିଶଗଡ଼ ଓଡ଼ିଶା ମଧ୍ୟରେ ଅତିକମ୍ରେ 15 ଦିନ ଟ୍ରେନ୍ ଚଳାଚଳ ବାତିଲ ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। 6 ନମ୍ବର ଖବର, ବିଧାନସଭା ନିର୍ବାଚନ ବେଳେ ଜବତ ହେଲାଣି 1000 କୋଟିରୁ ଅଧିକ ଟଙ୍କା। 5 ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟରୁ 4ଟି ରାଜ୍ୟରେ ମତଦାନ ଶେଷ ହୋଇଯାଇଛି। କେବଳ ପଶ୍ଚିମବଙ୍ଗରେ 4ଟି ପର୍ଯ୍ୟାୟ ମତଦାନ ବାକି ରହିଛି। ଏହାରି ମଧ୍ୟରେ ଭାରତୀୟ ନିର୍ବାଚନ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପ୍ରକାଶ କରିଛନ୍ତି। କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ପୁଡୁଚେରୀ ଏବଂ ତାମିଲନାଡୁ ବର୍ତ୍ତମାନ ସୁଦ୍ଧା 1,01,44,00,000 ଟଙ୍କା ଜବତ ହୋଇସାରିଲାଣି। ନିର୍ବାଚନ କମିଶନ କହିଛନ୍ତି ଏହା ପ୍ରଥମଥର ପାଇଁ ହୋଇଛି ଯେ ଯେତିକି ବେଳେ ବି କୌଣସି ବିଧାନସଭା ନିର୍ବାଚନ ବେଳେ 1,000 କୋଟି ଟଙ୍କାର ଅଧିକ ଜବତ ହୋଇଛି। ଆସାମରୁ ମୋଟ 122,33,00,000 ଟଙ୍କା କ୍ୟାସ୍ ଏବଂ ଜିନିଷପତ୍ର ଜବତ ହୋଇଛି। ପୂର୍ବ ନିର୍ବାଚନରେ ମୋଟ 16,56,00,000 ଟଙ୍କା ଜବତ ହୋଇଥିଲା। ପଶ୍ଚିମବଙ୍ଗରେ ମୋଟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କଲାଗଲାଣି। ହେଲେ ତାମିଲନାଡୁରେ 400 କୋଟି ଟଙ୍କା ଜବତ କରାଯାଇଛି। ସେଥିରେ 233 କୋଟି ଟଙ୍କା ଓ 60,00,000 ଟଙ୍କା ନଗଦ କ୍ୟାସ୍, 5 କୋଟି ଟଙ୍କା ଲୋକର ମଦ ଏବଂ 2,22,00,000 ଟଙ୍କାର ଡ୍ରଗ୍ସ ମଧ୍ୟ ଜବତ କରାଯାଇଛି। ଗତ ବିଧାନସଭା ନିର୍ବାଚନରେ ତାମିଲନାଡୁରେ 130,90,00,000 ଟଙ୍କାର ଜବତ ହୋଇଥିଲା। ପୁଡୁଚେରୀରୁ ମୋଟ 40,56,00,000 ଟଙ୍କା ଜବତ କରାଯାଇଛି। ଗତ ନିର୍ବାଚନରେ ମୋଟ 60,77,00,000 ଟଙ୍କା ଜବତ ହୋଇଛି। 7 ନମ୍ବର ଖବର, କରୋନା ନେଇ କଠୋର ହେଲେ ଆୟୋଗ। ଦେଶରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ମଧ୍ୟ ଘୋଷଣା ହୋଇଛି। କରୋନାର ଭୟାବହ ସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବାକି ଥିବା 3ଟି ପର୍ଯ୍ୟାୟ ନିର୍ବାଚନ ପାଇଁ କଟକଣା ଜାରି ରହିଛି। ଏଣିକି ଭୋଟ୍ ଗ୍ରହଣର 72 ଘଣ୍ଟା ପୂର୍ବ ନିର୍ବାଚନ ପ୍ରସାର ବନ୍ଦ ରହିବ। ପୂର୍ବରୁ ଏହି ସମୟ ସୀମା 48 ଘଣ୍ଟା ରହିଥିଲା। ଏଥିସହ ନିର୍ବାଚନ କମିଶନ ଦୈନିକ ପ୍ରଚାରରେ ମଧ୍ୟ କଣ୍ଟାକଣ୍ଟି କରିଦେଇଛନ୍ତି। ଆୟୋଗଙ୍କ ଅନୁଯାୟୀ ସନ୍ଧ୍ୟା 7ଟା ବେଳୁ ସକାଳ 10ଟା ଯାଏଁ ନିର୍ବାଚନ ପ୍ରଚାର ବନ୍ଦ ରହିବ। ଆୟୋଗ ସମସ୍ତ ପ୍ରାର୍ଥୀ ଏବଂ ରାଜନୈତିକ ପାର୍ଟିକୁ କରୋନା ଗାଇଡ୍ଲାଇନ୍ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ଉଲ୍ଲଂଘନ ହେଲେ କଠୋର ନିକଟାନୁଷ୍ଠାନ ନିଆଯିବ। ରାଲିରେ ସାମିଲ ସମସ୍ତ ଲୋକଙ୍କୁ ସାନିଟାଇଜର ଏବଂ ମାସ୍କ ଯୋଗାଇ ଦେବାରେ ରାଲି ଆୟୋଜକଙ୍କ ଦାୟିତ୍ୱ। ନିର୍ବାଚନ କମିଶନର ଷ୍ଟାର ଏବଂ ପାର୍ଟିର ନେତାମାନେ ନିଜେ ମଧ୍ୟ ମାସ୍କ ପାଳନ କରିବେ ବୋଲି ସେ କହିଛନ୍ତି। 8 ନମ୍ବର ଖବର, ଆଇସିଏସ୍ଇ 10ମ ଏବଂ 12ମ ପରୀକ୍ଷା ସ୍ଥଗିତ, କରୋନା ସଂକ୍ରମଣ ଭୟରେ ନେଲେ ନିଷ୍ପତ୍ତି। ଦେଶରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତଗତିରେ ବଢ଼ି ଚାଲୁଥିବା ବେଳେ ଏହାର ପ୍ରଭାବ ଶିକ୍ଷା ବ୍ୟବସ୍ଥା ଉପରେ ବି ମଧ୍ୟ ପଡ଼ିଯାଇଛି। କରୋନାର ଭୟାବହ ରୂପକୁ ଦେଖି କାଉନସିଲ୍ ଫର୍ ଦି ଇଣ୍ଡିଆନ୍ ସ୍କୁଲ୍ ସାର୍ଟିଫିକେଟ୍ ଏକ୍ସାମିନେସନ୍ ବା ଆଇସିଏସ୍ଇ ଓ ସିବିଏସ୍ଇ 10ମ ଏବଂ ଆଇଏସ୍ଇ 12ମ ବୋର୍ଡ ପରୀକ୍ଷା ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ ମାସର ପ୍ରଥମ ସପ୍ତାହରେ ନୂତନ ପରୀକ୍ଷା ତାରିଖ ପାଇଁ ନିଷ୍ପତ୍ତି ହୋଇପାରେ ବୋଲି କେନ୍ଦ୍ରୀୟ ଶିକ୍ଷା ବୋର୍ଡ ପରୀକ୍ଷାରୁ ସୂଚନା ମିଳିଛି। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା କାର୍ଯ୍ୟକ୍ରମ ମୁତାବକ ଆଇସିଏସ୍ଇ 10ମ ଶ୍ରେଣୀ ପରୀକ୍ଷା ମେ 4ରୁ ଜୁନ୍ 7 ମଧ୍ୟରେ ହେବାର ଥିଲା। ସେହିଭଳି ଆଇସିଏସ୍ଇ 12ମ ଶ୍ରେଣୀ ପରୀକ୍ଷା ଏପ୍ରିଲ 8ରୁ ଜୁନ୍ 18 ମଧ୍ୟରେ ହେବାକୁ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ତେବେ କରୋନାର ଖରାପ ପ୍ରକୋପ ଦେଖି ଜୁନ୍ ପ୍ରଥମ ସପ୍ତାହରେ ନୂତନ ତାରିଖ ଘୋଷଣା ହୋଇପାରେ ବୋଲି ଜଣାପଡ଼ିଛି। ଏହି ନିଷ୍ପତ୍ତି ସିବିଏସ୍ଇ ଦ୍ୱାରା 10ମ ପରୀକ୍ଷା ଆଉ 12ମ ପରୀକ୍ଷା ପାଇଁ ମଧ୍ୟ ବାତିଲ ରହିଥିଲା। ସେପଟେ ବିଭିନ୍ନ ରାଜ୍ୟରେ 10ମ 12ମ ବୋର୍ଡ ପରୀକ୍ଷା ସ୍ଥଗିତ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। 9 ନମ୍ବର ଖବର, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କରୋନା ପଜିଟିଭ ଚିହ୍ନଟ, ଦେଶରେ କରୋନା ମହାମାରୀ ସ୍ଥିତିଜନକ ଚିନ୍ତା କରିଛି। ଦୈନିକ ସଂକ୍ରମଣ 2,00,000 ପାର କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଦେଶର ମୋଟ 2,17,000 ଅଧିକ କରୋନା ଆକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 11,088 ଜଣ କରୋନାରେ ପ୍ରାଣ ହରାଇଛନ୍ତି। କରୋନାର ଦ୍ୱିତୀୟ ଲହର ଘାତକ ସାଜିଥିବା ବେଳେ ବହୁ ନେତା ମନ୍ତ୍ରୀ କରୋନା ସଂକ୍ରମଣ ଚିହ୍ନଟ ହେଉଥିବାକୁ ଦେଖିବାକୁ ମିଳିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ହରସିମରତ କୌର କରୋନା ପଜିଟିଭ ଚିହ୍ନଟ ହେବାର କିଛି ସମୟ ପରେ ପୁଣି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏନେଇ ନିଜେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ମୁଁ ବଜି କରୋନା ପଜିଟିଭ ଚିହ୍ନଟ ହୋଇଛି। 2-3 ଦିନ ମଧ୍ୟରେ ଯେଉଁମାନେ ମୋ ସଂସର୍ଶରେ ଆସିଛନ୍ତି ଦୟାକରି କରୋନା ପରୀକ୍ଷା କରାଇ ନିଅନ୍ତୁ। ତେବେ ପ୍ରକାଶ ଜାଭେଡକରଙ୍କ ପୂର୍ବରୁ ଅନେକ ନେତା କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ କରୋନା ସଂକ୍ରମଣ ଚିହ୍ନଟ ହୋଇଥିଲେ। ଏହାପରେ ସେ ପୃଥକ ବାସରେ ରହିଥିଲେ ଏବଂ ସମସ୍ତ କାର୍ଯ୍ୟକଳାପ ଭର୍ଚୁଆଲ ମାଧ୍ୟମରେ କରିଥିଲେ। କରୋନା ମହାମାରୀର ପ୍ରକୋପକୁ ଦେଖି ବିଭିନ୍ନ ସ୍ଥାନରେ ସାପ୍ତାହିକ ଲକ୍ଡାଉନ୍ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଛି। 10 ନମ୍ବର ଖବର, ଭାରତ ଆସିବେ ପଳାତକ ନିରବ ମୋଦି, ଅନୁମତି ଦେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ନିରବ ମୋଦି। 1,000,000 କୋଟି ଟଙ୍କା ଠକେଇ ମାମଲା କୁଖ୍ୟାତ ଠକ ତଥା ନିରବ ମୋଦି ଭାରତ ଫେରିବେ, ଏନେଇ ଅନୁମତି ଦେଇଛନ୍ତି ବ୍ରିଟେନ୍ ଗୃହ ମନ୍ତ୍ରାଳୟ। ବ୍ରିଟେନ୍ ଗୃହ ମନ୍ତ୍ରାଳୟ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନିରବ ମୋଦିକୁ ଭାରତ ଆଣିବା ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି। ସୂଚନାଯୋଗ୍ୟ, ଭାରତରେ ନିରବ ମୋଦି ବିରୁଦ୍ଧରେ ବହୁ କୋଟି ଟଙ୍କା ଠକେଇ ମାମଲା ଅଭିଯୋଗ ହୋଇଛି।
ଋଣ ଜାଲିଆତି ମାମଲାରେ ଭାରତରୁ ଫେରାର ହୋଇଥିବା ନିରବ ମୋଦି ଏବେ ଏହାପରେ ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ନିରବ ମୋଦିକୁ ଫେରାଇ ଆଣିବାକୁ ଅନେକ ସମୟରେ ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ତେବେ ବର୍ତ୍ତମାନ ନିରବ ମୋଦିକୁ ଭାରତ ଆଣିବାକୁ ଅନୁମତି ଦେଇଛନ୍ତି ବ୍ରିଟେନ୍ ଗୃହ ମନ୍ତ୍ରଣାଳୟ। ସିବିଆଇ କହିବା ମୁତାବକ ବ୍ରିଟେନ୍ ଗୃହମନ୍ତ୍ରୀ ନିରବ ମୋଦି ଭାରତ ପ୍ରତ୍ୟାର୍ପଣକୁ ଅନୁମୋଦିତ କରିଦେଇଛନ୍ତି। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପ୍ରାୟ 12,000 କୋଟି ଟଙ୍କାର ଠକେଇ କରି ଲଣ୍ଡନ ପଳାଇ ଦିଅନ୍ତି। ନିରବ ମୋଦି ବର୍ତ୍ତମାନ ବ୍ରିଟେନ୍ ଗୃହ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ନିରବ ମୋଦିକୁ ଭାରତ ଫେରି ଆଣିବା ରାସ୍ତା ମଧ୍ୟ ସଫା ହୋଇଯାଇଛି। 11 ନମ୍ବର ଖବର, କରୋନାର ଭୟାବହ ଦୃଶ୍ୟ। ବାରଣାସୀ ହରିଶ୍ଚନ୍ଦ୍ର ଘାଟରେ ଏକାସାଙ୍ଗେ ଜଳୁଛି ମାଡ଼ ଜୁଇ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରଣାସୀରୁ କରୋନାର ଭୟାବହ ଦୃଶ୍ୟ ସାମ୍ନାକୁ ଆସିଛି। ଚାରିଆଡ଼େ କରୋନାର ପ୍ରକୋପ ରହିଛି, ରାସ୍ତାଘାଟ ପୁଣି ଥରେ ଶୂନଶାନ ହୋଇଯାଇଛି। ଜୋରସୋରରେ ବୃଦ୍ଧି ପାଉଥିବା ସଂକ୍ରମଣ ଲୋକଙ୍କ ନିଦ ମଧ୍ୟ ହଜାଇ ଦେଇଛି। ଘରେ ଘରେ ଲୋକେ ସଂକ୍ରମଣର ଶିକାର ହୋଇଛନ୍ତି। ଗୋଟିଏ ଗୋଟିଏ ଘରେ 2-3 ଦିନ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଯାଇଛି। କେହି କେହି ବୁଝିପାରିନାହାନ୍ତି କ'ଣ ହେବ। ବାରଣାସୀ ହରିଶ୍ଚନ୍ଦ୍ର ଘାଟର ବିଭୀଷିକା ଦର୍ଶାଉଛି ଯେ କରୋନା କେତେ ଭୟଙ୍କର ରୂପ ନେଉଛି। ଘାଟରେ ସକାଳୁ ଶବର ଲମ୍ବା ଧାଡ଼ି ଲାଗିଯାଇଛି। ଏକାସାଙ୍ଗେ ମାଳମାଳ ଜୁଇ ଜଳୁଛି, ଆହୁରି 2 ଡଜନ ଶବ ଅପେକ୍ଷାରେ ମଧ୍ୟ ରହୁଛନ୍ତି। ହରିଶ୍ଚନ୍ଦ୍ର ଘଟଣାର ଅନ୍ତିମ ସଂସ୍କାର 2ଟି ତରିକା ରହୁଛି, ଗୋଟିଏ ବିଜୁଳି ସାହାଯ୍ୟରେ ଓ ଅନ୍ୟଟି କାଠ ସାହାଯ୍ୟରେ। ଉଭୟ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଶବ ଥୁଆ ହେଉଛି। ଗୋଟିଏ ଶବ ପଡ଼ିବାକୁ ପାଖାପାଖି 7-8 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସେହି ପ୍ରକାର ଭୟାବହ ମଧ୍ୟ ରୂପ ଦେଖାଇଛି। ଶବ ଜଳାଇବାକୁ ପରିଜନ ଠିକ୍ ଦେଇ ଘରକୁ ଚାଲି ଯାଉଛନ୍ତି। ଶ୍ମଶାନ ଘାଟରେ ଶବ ପଡ଼ିବାକୁ କାଠ ମଧ୍ୟ ଅଭାବ ପଡ଼ିଲାଣି। ବାରଣାସୀ ମାଲିକାନିକା ଘାଟର ଦୃଶ୍ୟ ମଧ୍ୟ ଏହିଭଳି ଭାବରେ ରହୁଛି। ସେଠାରେ ମଧ୍ୟ ଅନ୍ତିମ ସଂସ୍କାର ପାଇଁ ଧାଡ଼ି ଧାଡ଼ି ମଧ୍ୟ ଶବ ରଖାଯାଉଛି। 12 ନମ୍ବର ଖବର, ଦ୍ୱିତୀୟ ଥର ପାଇଁ କରୋନା ସଂକ୍ରମିତ ଚିହ୍ନଟ ହେଲେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। କିଛି ଦିନ ପୂର୍ବେ ନେଇଥିଲେ ଭ୍ୟାକ୍ସିନ୍। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ତଥା ବିଏସ୍ ୟେଦୁରପ୍ପା ପୁଣି ଥରେ କରୋନା ସଂକ୍ରମଣ ଚିହ୍ନଟିଥିବା ଜଣାପଡ଼ିଛି। ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଶ ଭାବନାରେ ଜରୁରୀ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ତେବେ ବୈଠକର କିଛି ସମୟ ପରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ତାଙ୍କୁ ବାଙ୍ଗାଲୁରର ରମ୍ୟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ମଣିପାଲ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଥିବାର ସୂଚନା ମିଳିଛି। ସେଠାରେ ପରୀକ୍ଷା ବେଳେ ସେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ମେଡିକାଲ ଟିମ୍ ସୂଚନା ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ୟେଦୁରପ୍ପା କରୋନା ସଂକ୍ରମଣ ହୋଇ ସୁସ୍ଥ ହୋଇ ଫେରିଥିଲେ ଘରକୁ। ତେବେ ଦ୍ୱିତୀୟ ଥର ପାଇଁ ସେ ସଂକ୍ରମଣ ହୋଇଥିବା ବେଳେ ହସ୍ପିଟାଲ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଯୋଗେ ଶୁକ୍ରବାର ସକାଳେ ରାଜ୍ୟରେ କରୋନା ସ୍ଥିତି ନେଇ ଜରୁରୀ ବୈଠକ ଡକାଇଥିଲେ ୟେଦୁରପ୍ପା। ବୈଠକରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ୟେଦୁରପ୍ପାଙ୍କ ବାସଭବନରେ ପ୍ରାୟ 1.5 ଘଣ୍ଟା ଧରି ବୈଠକ ଚାଲିଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ୟେଦୁରପ୍ପା କହିଥିଲେ ଯେ ବେଙ୍ଗାଲୁରୁ କରୋନା ସ୍ଥିତି ଜଟିଳ ହୋଇପଡ଼ିଛି। ତେବେ ଏହାର କିଛି ସମୟ ପରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ୟେଦୁରପ୍ପାଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ନେଇ ଜଣାପଡ଼ିଥିଲା। ତେବେ କିଛି ଦିନ ତଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ବିଏସ୍ ୟେଦୁରପ୍ପା କରୋନା ଭ୍ୟାକ୍ସିନ୍ ମଧ୍ୟ ନେଇଥିଲେ। ତେବେ ପୁଣି ଥରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମଣ ଚିହ୍ନଟ ହେବାର କାରଣ ପାଲଟିଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।